ମାଟି ତଳେ ପ୍ରାଚୁର୍ଯ୍ୟ, ମାଟି ଉପରେ ଦାରିଦ୍ର୍ୟରେ ସଢ଼ୁଛନ୍ତି ଗରିବ। ସୁନ୍ଦରଗଡ଼ ଜିଲ୍ଲାର ଧନୀ ବ୍ଲକ କୋଇଡ଼ାର ସେମିତି ଏକ ଗାଁ ହେଲା ଗୋମାହିନଳି। ଅବହେଳିତ ଅବସ୍ଥାରେ ଗାଁର ମୁଣ୍ଡା ସମ୍ପ୍ରଦାୟର 15ରୁ ଅଧିକ ପରିବାର। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କେମିତି ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଉଁଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା କହିଲେ ଏହି ମାଟି ରାସ୍ତା, ତାହା ବି କିଛି ମାସ ପୂର୍ବରୁ ମନରେଗା ଯୋଜନାରେ କାର୍ଯ୍ୟ କରିଛନ୍ତି ଗାଁ ଲୋକେ। କିନ୍ତୁ ଏବେ ସୁଦ୍ଧା କାମ କରିଥିବା ଗରିବଙ୍କୁ ପାରିଶ୍ରମିକ ଦେଇନି ପ୍ରଶାସନ। ସରକାରୀ ରାସନ ପାଇଁ ଚାଲି ଚାଲି 5 କିଲୋମିଟରରୁ ଅଧିକ ଦୂର ପାଟମଣ୍ଡା ପଞ୍ଚାୟତ ଯିବାକୁ ପଡ଼ୁଛି। ଦେହ ଖରାପ ହେଲେ ଚେରମୂଳି ଝଡ଼ାଫୁଙ୍କା ହିଁ ଭରସା, ଯଦି ଗୁରୁତର ହେଲା ତେବେ ଖଟିଆରେ ବୋହି କରି ନେବାକୁ ପଡ଼ିଥାଏ। ପାଣି ବି ଏତେ ଦୂରିଆ କହୁଛୁ, ଆଉ ଏଇ ପିଲାମାନେ ଯାଇକରି ଆଣୁଛୁ ଯେ କହୁଛୁ, ଆଉ ପାଣି ଆଣୁଛୁ ବହୁତ ଦୂରିଆ ଦୂରିଆ ନି ଆଣୁଛୁ ତଳରେ ଯାଇକରି। ସରକାର ତ କିଛି ସୁବିଧା ନାହିଁ, ରୋଡ୍ ରାସ୍ତା ବି ସୁବିଧା ନାହିଁ, ଆଉ ଗୁରୁ ଚାଉକା କରିଥିଲି ତ ପଇସା ବି ପାଇ ନାହିଁ, ଆଉ ସରକାର ଏଇ ଶୁଣିକେ ନାହିଁ ଆମର କଥା। ରାସ୍ତା ନିହାତି ଦରକାର, ଆଉ ପାଣି ନିହାତି ଦରକାର, ସେଇଟା ବନାଇ ସିନ୍ଟେକ୍ସ ନିହାତି ନ ଲାଗେ, ନୁଣକୋ ଗୋଟାଏରେ ବନାଇ ତାହେଲେ କୁଆଁ ହେଲେ ବନାଇ ତାହେଲେ ଟିକେ ତା ବହୁତ ଦୂରିଆରୁ ପାଣି ଆଣିଛି। ପାହାଡ଼ ପର୍ବତ ଘେରା ଗୋମାହନଳି ଗାଁରେ ରହୁଥିଲେ 50ରୁ ଅଧିକ ମୁଣ୍ଡା ପରିବାର, କିନ୍ତୁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ଥିବା ଏହି ଗାଁରୁ ଛାଡ଼ି ଚାଲିଗଲେଣି ଅନେକ। ଗାଁରେ ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି, ଏପରିକି ନା ଏମାନେ ମହାମାରୀ ବିଷୟରେ ସଚେତନ ଅଛନ୍ତି, ନା ଜାଣିଛନ୍ତି କରୋନା ଟୀକା ବିଷୟରେ। କି କହିବୁ, ଆମର ତ କିଛି କିଛି ମିଳିବାକୁ ନାହିଁ ବୋଲି କହିବୁ, ଆଉ ପାଣି ବି ଅସୁବିଧା ଅଛି, ଆଉ ରୋଡ଼ ବି ଅସୁବିଧା ଅଛି, ସେଇଟା କହିବୁ। ଆମର ପାଣି ଅସୁବିଧା ଅଛି, ଆଉ ରୋଡ଼ ବି ଆସୁନାହାନ୍ତି, ଆଉ ଚୋଗା କରୁନ ପଇସା ବି ଦେଲା ନାହିଁ, ପାଣି ବି ବହୁତ ଦୂରିଆରୁ କାଉଛୁ, ଜ୍ୱର ଫର ହେଲେ ବୋଇକିନା ଯାଉ, ଗାଡ଼ି ତ ଆସୁନ, ରୋଡ଼ ବି ହେଇନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ଅଛି ପ୍ରଚୁର ପରିମାଣରେ ଖଣିଜ ପାଣ୍ଠି। ଆଶ୍ଚର୍ଯ୍ୟ, ଏହାକୁ ଖଣି ଖାଦାନ ଦ୍ୱାରା ପ୍ରଭାବିତ ଗୋମାହିନଳୀ ଭଳି ଅଞ୍ଚଳରେ ଖର୍ଚ୍ଚ କରାଯିବା ପରିବର୍ତ୍ତେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ପାଇଁ ଘରୋଇ ସଂସ୍ଥାକୁ ଅନୁକମ୍ପା ଦେଖାଇ ବିନିଯୋଗ ହେଉଛି ପାଣ୍ଠି। ଏପରି ସ୍ଥଳେ ସଢ଼ୁଛନ୍ତି ଜିଲ୍ଲାର ଏଭଳି ଲକ୍ଷ ଲକ୍ଷ ଗରିବ। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।